ଏ ସରକାର ହେଉଛନ୍ତି ଝିଣ୍ଟିକା ମାରିକି ବଣି ପୋଷିବାର ସରକାର, ବୁଝିଲେ? ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ଯେଉଁ ଆମର ବ୍ରାହ୍ମଣ ଭାଇମାନେ ଶ୍ରାଦ୍ଧ ଫ୍ରାଦ୍ଧ କରିକି ବଞ୍ଚୁଛନ୍ତି, ସେମାନଙ୍କୁ ସବୁଥିରେ ବନ୍ଦ। ବଡ଼ ବଡ଼ ମଲ୍ କେମିତି ଖୋଲି ଦେଉଛ? ନାଇଁ, ବିରୋଧ କରିବାର କିଛି ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ପାଇଁକି କମିଶନର ଦେଖେଇଛନ୍ତି, ଦର୍ଶେଇଛନ୍ତି ଯେ ଏକାମ୍ର କ୍ଷେତ୍ରରେ ଯେତେ ପୁଷ୍କରିଣୀ ଅଛି କିମ୍ବା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେତେ ପୁଷ୍କରିଣୀ ଅଛି, ସବୁଠି ସ୍ନାନ ବନ୍ଦ ରହିବ। ଆଉ ପୂଜା ପର୍ବ ଯେଉଁଭଳି ଭାବରେ ପାଳନ କରାଯାଉଥିଲା ସେସବୁ ବନ୍ଦ ରହିବ। ଦେଖନ୍ତୁ, ଚଳିତ ବର୍ଷ ଦୁର୍ଗା ପୂଜାକୁ ସେଇଭଳି କରାଗଲା, କିନ୍ତୁ କଲିକତାରେ ମଧ୍ୟ ଧୁମ୍ଧାମ୍ ପାଳନ କଲେ। ଲୋକେ ସଚେତନ ଅଛନ୍ତି ଯେ ତାଙ୍କ ଦେହକୁ ନେଇ ସେ କେତେ ବ୍ୟସ୍ତ ରହିବେ, କେତେ ସୁସ୍ଥତା ପାଇଁକି ଗାଇଡ଼ଲାଇନ୍ ଅବଲମ୍ବନ କରିବେ, ତେଣୁ ଲୋକେ ବହୁତ ସଚେତନ ହେଲେଣି। ଆଉ ସେ ସମୟ ନାହିଁ ଯେ ଆମକୁ ତାଙ୍କୁ କହିବାକୁ ପଡ଼ିବ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କୁ ନିରାପଦରେ ରହିବା ପାଇଁକି ତାଙ୍କ ନିର୍ଦ୍ଦେଶନାମା ଜାରି କରିବା। ଆଉ ଏଇ ଯେଉଁ ଆପଣ ବନ୍ଦ କରିଛନ୍ତି, ଆମର କହିବା କଥା ହେଉଛି ଏଇଟା ଗୋଟେ ପୁଷ୍କରିଣୀ ନଈ ନାଳର ରାଜ୍ୟ ହେଉଛି ଓଡ଼ିଶା। ସେମିତି ଗୋଟିଏ ପୁଷ୍କରିଣୀ ନାହିଁ ଯେ ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଇବେ ଆଉ ତାଙ୍କୁ କୋଭିଡ଼ ପାଇଁକି ଅସୁବିଧା କୋଭିଡ଼ ପାଇଁ ହେବ। ତେଣୁ ଏଠି ବହୁତ ଆପଣ ଦେଖନ୍ତୁ, ଆମ ଏକାମ୍ର କ୍ଷେତ୍ର ଯାକ ପୁଷ୍କରିଣୀ, ଏବଂ ମାସର ଆରମ୍ଭରୁ, କାର୍ତ୍ତିକ ମାସର ଆରମ୍ଭରୁ ଯେଉଁମାନେ ହବିଶାଳୀ ବୁଢ଼ାବୁଢ଼ୀ ଅଛନ୍ତି ସେମାନେ ଭୋରୁ ଆସିକି ଏଠି ସ୍ନାନ କରନ୍ତି ଏବଂ ଠାକୁର ଦର୍ଶନ କରନ୍ତି, ଯାଆନ୍ତି। ଏବେ ତ ଠାକୁର ଦର୍ଶନର ମଧ୍ୟ କଟକଣା, ତେଣୁ ଆମର କହିବା କଥା ଯେ ଚଳିତ ବର୍ଷ ଦୁର୍ଗା ପୂଜା ଆପଣ ବନ୍ଦ କଲେ, କହିଲେ ମୂର୍ତ୍ତି ବଡ଼ରୁ ଛୋଟ କର, ଆରେ ତା ଦ୍ୱାରା କ'ଣ ବ୍ୟାପିବନି ନା କ'ଣ? ଏବେ ମ୍ୟାଡ଼ାମ୍ ଡଙ୍ଗା ଭାଷା ବନ୍ଦ କରିଛନ୍ତି, କ'ଣ କେତେ ଲୋକ ପ୍ରଭାବିତ ହେବେ? କାରଣ ଯେଉଁମାନେ ବିଜନେସ୍ ବି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ବି କରିପାରିବେନି, କେତେ ଭାବୁଛନ୍ତି? ଆପଣ ପୁରା ଦେଖୁଛନ୍ତି, ଏ ସରକାର ହେଉଛନ୍ତି ଝିଣ୍ଟିକା ମାରିକି ବଣି ପୋଷିବାର ସରକାର, ବୁଝିଲେ? ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ଯେଉଁ ଆମର ବ୍ରାହ୍ମଣ ଭାଇମାନେ ଶ୍ରାଦ୍ଧ ଫ୍ରାଦ୍ଧ କରିକି ବଞ୍ଚୁଛନ୍ତି, ସେମାନଙ୍କୁ ସବୁଥିରେ ବନ୍ଦ। ବଡ଼ ବଡ଼ ମଲ୍ କେମିତି ଖୋଲି ଦେଉଛ? ଏତେ ବଡ଼ ବଡ଼ ଏକ ନମ୍ବର ହାଟଠୁ ଦୁଇ ନମ୍ବର ମାର୍କେଟ ସିଏ କେମିତି ବଡ଼ ବଡ଼ ବେଳି ସବୁ ବ୍ୟବସାୟୀ ମାନେ ଖୋଲା ରଖୁଛନ୍ତି? ଦେଖନ୍ତୁ, ସବୁର ଗାଇଡ଼ ମାନିବାକୁ ଆମେ ବାଧ୍ୟ ହେବା ଆମ ନିଜର ସ୍ୱାସ୍ଥ୍ୟ ପାଇଁକି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ଯେଉଁ ବର୍ଗର ଲୋକମାନେ ବେଶୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପେଟ ପାଟଣାଟା ମାରିଦେଲେ କେମିତି ହେବ? ଏପଟେ ରାଲି ଧାରଣାକୁ ଖୋଲା ରଖିଛନ୍ତି, ସେପଟେ ଯଦି ସ୍ମାର୍ଟ କାର୍ଡ଼, ହେଲ୍ଥ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁକି ମହୋଦୟ ଯାଉଛନ୍ତି, ସିଏମ୍ ମହୋଦୟ ଯାଉଛନ୍ତି, ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ନାଚ ଗୀତ କରିକି ତାଙ୍କୁ ସ୍ୱାଗତ ଜଣାଉଛ। ସେପଟେ ସାଂସଦ ମହୋଦୟ ଯାଇକରି କଳାହାଣ୍ଡିରେ ସିଏ ମଧ୍ୟ ପ୍ରଦର୍ଶନ ହେଉଛି ଯେ ପରିବର୍ତ୍ତନର ହାୱା ଚାଲୁଛି ଓଡ଼ିଶାରେ। ଆଉ ଯଦି ସବୁ ଠିକ୍, ଏ ଜନସାଧାରଣଙ୍କର ଆସ୍ଥା ବିଶ୍ୱାସକୁ ଏମିତି ଭାବରେ ମାଡ଼ି ମକଚି ଦିଆଗଲେ କ'ଣ କରିବ? ଓଡ଼ିଆ ଜାତିଟାର, ଓଡ଼ିଆ ଅସ୍ମିତାଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେବା ପାଇଁ ବସିଛନ୍ତି? ଏ ସବୁ ତ କହୁଛନ୍ତି ଅଣ ଓଡ଼ିଆ ଆମକୁ ଅଧିକାରୀମାନେ ମିଳିଛନ୍ତି, କ'ଣ ଆମେ ଭୁବନେଶ୍ୱରିଆ କ'ଣ କି? ଯାହା ନାହିଁ ତମେ ତାହା କରିବ। ଏବେ ତ ଦିଲ୍ଲୀରେ ଛଟ୍ ପୂଜା ଯାଇଛି ନା, ସେଇ ବିହାରୀ ମହୋଦୟ କମିଶନରଙ୍କୁ ଆମେ ପଚାରିବା ପାଇଁ ଚାହୁଁଛୁ ଯେଉଁ ଗଲା ଛଟ୍ ପୂଜା, ତ ଛଟ୍ ପୂଜା କେମିତି ପୁଣି ଦିଲ୍ଲୀରେ ଆପଣମାନେ ପାଳନ କଲେ? ଏଠି ଓଡ଼ିଆମାନେ କ'ଣ କରୁଛନ୍ତି? ସରକାରଙ୍କ ଗାଇଡ଼ଲାଇନ୍ କୋଭିଡ଼ ପାଇଁ ସତ, କିନ୍ତୁ ଆମର ସଂସ୍କାର, ସଂସ୍କୃତି, ଓଡ଼ିଆ ଜାତିର ମହତ୍ତ୍ୱ ସେମାନେ ଭୁଲି ଯାଉଛନ୍ତି। ପ୍ରକୃତରେ ଯେଉଁ ପାଣ୍ଡିଆନ ଅଛନ୍ତି, ସେ ବୋଧହୁଏ ଓଡ଼ିଶା ଉପରେ ତ କିଛି ତାଙ୍କର ଧାରଣା ନାହିଁ, ତେଣୁକରି ଆମର ଓଡ଼ିଆର ସଂସ୍କୃତିକୁ ବଢ଼ାଇବା ପାଇଁ ସେ ଯାଉଛନ୍ତି। କାହିଁକି ହଜାର ହଜାର ଲୋକ ଶ୍ରାଦ୍ଧ କରିବାକୁ ଆସୁଥିଲେ ବାପା ମାଆଙ୍କର, ଗତ ମହାଳୟାରେ ବନ୍ଦ କଲେ, ଦୀପାବଳି ବନ୍ଦ କଲେ, ଏବେ ଏ ଯେଉଁ ଡଙ୍ଗା ଭସାଇବା ପାଇଁ ବିନ୍ଦୁସାଗର ବା ଏକାମ୍ର କ୍ଷେତ୍ର ସବୁ ପୁଷ୍କରିଣୀ ନଦୀ ସବୁ ତୋଠ ବନ୍ଦ କରିଦେଇଛନ୍ତି। ଏଇଟା ଶୁଭଙ୍କର ନୁହଁ।